ବିଶ୍ୱରେ ମଧ୍ୟପୂର୍ବ ଅସ୍ଥିରତା ଲାଗି ରହିଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ଚାଲିଥିବା ସଂଘର୍ଷ ଏବେ ଅଧିକ ତିକ୍ତ ହୋଇଛି। ଏହାକୁ ନେଇ ଅନେକ ଦେଶ ନିଜ ନିଜ ପକ୍ଷ ସ୍ପଷ୍ଟ କରିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ଭାରତ ପାଇଁ କେଉଁ ବି ପକ୍ଷ ଚୟନ କରିବା ଆଦୌ ସହଜ ନୁହଁ। ଏଭଳି କ୍ଷେତ୍ରରେ ଇରାନ ତରଫରୁ ଭାରତକୁ ମିଳିଛି ବଡ଼ ଝଟକା। ମଧ୍ୟପୂର୍ବ ତିକ୍ତତା ଭିତରେ ବି ଇରାନ ଦୀର୍ଘ ସମୟ ଧରି ଭାରତ ସହ ଛିଡ଼ା ହୋଇଛି, କିନ୍ତୁ ବଦଳିଥିବା ବାତାବରଣ ସହ ନିଜ ରଙ୍ଗ ବଦଳାଇ ଦେଇଛି ଇରାନ, ଯାହା ଭାରତ ଓ ଇରାନ ଭିତରେ ଦୂରତା ସୃଷ୍ଟି କରିଛି। ଏହା ଭାରତ ପାଇଁ ଏକ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। ଇରାନର ମିଡିଆ ରିପୋର୍ଟ ଆଧାରରେ ବିଶାଳ ଗ୍ୟାସ୍ ଫିଲ୍ଡ ଫର୍ଜାଦ ବିର ବିକାଶ ପରିଯୋଜନା ଇରାନ ଅନ୍ୟ ଏକ ଦେଶର କମ୍ପାନୀକୁ ଦେଇଦେଇଛି, ଯେଉଁଥିପାଇଁ ଲମ୍ବା ଅପେକ୍ଷାରେ ରହିଥିଲା ଭାରତ। ଯେତେବେଳେ କି ଭାରତର ସରକାରୀ କମ୍ପାନୀ ଓଏନ୍ଜିସି ବିଦେଶ ଲିମିଟେଡ୍ ହିଁ ଫର୍ଜାଦ ବିର ସନ୍ଧାନ କରିଥିଲା, ତେବେ ବର୍ତ୍ତମାନ ପରିଯୋଜନା ଅନ୍ୟ କାହାକୁ ଦେବା ଭାରତ ଇରାନ ଉର୍ଜା ସହଯୋଗ କ୍ଷେତ୍ରରେ ଏକ ନକାରାତ୍ମକ ଖବର। ନ୍ୟାସନାଲ ଇରାଦିଅନ ଅଏଲ କମ୍ପାନୀ ଫର୍ଜାଦ ବି ଗ୍ୟାସ୍ ଫିଲ୍ଡର ବିକାଶ ପାଇଁ ପେଟ୍ରୋପାର୍ସ ଗ୍ରୁପ୍ ସହ 1.78 ଆରବ ଡଲାରର ଚୁକ୍ତି ଉପରେ ହସ୍ତାକ୍ଷର କରିଥିଲା। ସ୍ପଷ୍ଟ ଭାବରେ ଦେଖିବାକୁ ଗଲେ ଓଏନ୍ଜିସି ବିଦେଶ ଲିମିଟେଡ୍ ହିଁ ଫର୍ଜାଦ ବିର ସନ୍ଧାନ କଲା ପରେ ହିଁ ଇରାନର ତେଲ କମ୍ପାନୀ ଏନ୍ଆଇଓସି 2018ରେ ବ୍ୟବସାୟିକ କ୍ଷେତ୍ରରେ ଏହାକୁ ଉପଯୋଗୀ ଘୋଷଣା କରିଥିଲା। ତେଣୁ ବର୍ତ୍ତମାନ ଇରାନର ଏଭଳି ଏକ ଆଭିମୁଖ୍ୟ ଭାରତ ପାଇଁ ସହଜରେ ଗ୍ରହଣୀୟ ନୁହେଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।